ରାଜ୍ୟ ଯୋଜନା ବୋର୍ଡକୁ ଅଚଳ କରି ରଖିଥିଲେ ନବୀନ। ବିଗତ 24 ବର୍ଷ ମଧ୍ୟରେ ବସିଛି ମାତ୍ର 2ଟି ବୈଠକ। ଶେଷ ଥର ପାଇଁ 2007 ରେ ବସିଥିଲା ଯୋଜନା ବୋର୍ଡର ବୈଠକ। ନୀତି ଆୟୋଗ ଢାଞ୍ଚାରେ ରାଜ୍ୟ ଯୋଜନା ବୋର୍ଡର ପୁନର୍ଗଠନ କରିବାକୁ ଯାଉଛନ୍ତି ନୂଆ ସରକାର। ବିଶେଷଜ୍ଞମାନଙ୍କ ସହ ଆଲୋଚନା କରୁଛନ୍ତି ରାଜ୍ୟ ସରକାର। ବିଧାନସଭାରେ ମୁଖ୍ୟମନ୍ତ୍ରୀ ରଖିଥିବା ଏହି ତଥ୍ୟ ଉପରେ ଟିକେ ନଜର ପକାନ୍ତୁ। ବିଧାୟକ ଟଙ୍କଧର ତ୍ରିପାଠୀ ପଚାରିଥିବା ଏକ ଅଣତାରକା ପ୍ରଶ୍ନର ଉତ୍ତର ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଗତ 24 ବର୍ଷ ମଧ୍ୟରେ ମାତ୍ର 2ଥର ବସିଛି ଯୋଜନା ବୋର୍ଡ ବୈଠକ। 2003 ଓ 2007ରେ ଶେଷ ଥର ପାଇଁ ବସିଥିଲା ରାଜ୍ୟ ଯୋଜନା ବୋର୍ଡ ବୈଠକ। ତେଣୁ ବର୍ତ୍ତମାନର ସରକାର ନୀତି ଆୟୋଗ ଢାଞ୍ଚାରେ ରାଜ୍ୟ ଯୋଜନା ବୋର୍ଡର ପୁନର୍ଗଠନ କରିବେ, ଏଥିପାଇଁ ବିଶେଷଜ୍ଞମାନଙ୍କ ସହ ଆଲୋଚନା କରୁଛନ୍ତି ରାଜ୍ୟ ସରକାର। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଉତ୍ତରକୁ ନେଇ ମୁହାଁମୁହିଁ ହୋଇଛନ୍ତି ଉଭୟ ବିଜେପି ଓ ବିଜେଡି। ଦୀର୍ଘ 24 ବର୍ଷରେ ମାତ୍ର 2ଥର ଯୋଜନା ଆୟୋଗ ବୋର୍ଡର ବୈଠକ ବସିଥିଲା, ଯୋଜନା ଆୟୋଗର ବୈଠକ ବସିଥିଲା, ଯାହା ଓଡ଼ିଶାର ଯୋଜନା ସେଇଭଳି ଢଙ୍ଗରେ ହୋଇଥିବ ଯାହା ସେମାନେ କରିଥିଲେ। କିନ୍ତୁ ବର୍ତ୍ତମାନ ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଷ୍ପତ୍ତି ନେଇଛନ୍ତି, ତୁରନ୍ତ ଯୋଜନା ବୋର୍ଡକୁ ଗଠନ କରିବେ ଏବଂ ଓଡ଼ିଶାର ବିକାଶରେ ଯୋଜନା ବୋର୍ଡ କାର୍ଯ୍ୟକ୍ରମ ହେବ। ନୀତି ଆୟୋଗ ଢାଞ୍ଚାରେ ଓଡ଼ିଶାରେ ପୁନର୍ଗଠନ କଲେ ଆମର କିଛି ଅସୁବିଧା ନାହିଁ। ଓଡ଼ିଶା ରାଜ୍ୟ ପାଇଁ ଯେତେ ଯୋଜନା କରିବେ ସେ ଯୋଜନାକୁ କେତେ ଆଗେଇ ନେବେ ସେଇଟା ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଆମେ ଦେଖୁଛୁ ଇଏ ସରକାର ଚାଲୁଛି ଅଳପ, ଝୁଣ୍ଟୁଛି ବେଶୀ, କହୁଛି ଅଧିକା, କରୁଛି କମ୍। ଯୋଜନା ପ୍ରଣୟନ, ତାହାର ମୂଲ୍ୟାୟନ ଓ ରୂପାୟନ ସହ କାର୍ଯ୍ୟକାରିତା ସଂକ୍ରାନ୍ତରେ ସରକାରଙ୍କୁ ପରାମର୍ଶ ଦେବା ରାଜ୍ୟ ଯୋଜନା ବୋର୍ଡର ମୁଖ୍ୟ ଉଦ୍ଦେଶ୍ୟ। ରାଜ୍ୟରେ ଗଚ୍ଛିତ ସାମଗ୍ରୀ, ପୁଞ୍ଜି ଓ ମାନବ ସମ୍ବଳକୁ ସୁବ୍ୟବସ୍ଥିତ ଭାବେ ନିର୍ଦ୍ଧାରଣ କରିବା ଏବଂ ସେଗୁଡ଼ିକର ସର୍ବାଧିକ ବିନିଯୋଗ ପାଇଁ କ୍ଷେତ୍ର ନିର୍ଦ୍ଧାରଣ କରିବା ଗଠନର ମୂଳ ଲକ୍ଷ୍ୟ। ସେହିପରି ରାଜ୍ୟର ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି ଓ ଉନ୍ନୟନ ପାଇଁ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ପଞ୍ଚବାର୍ଷିକ ଏବଂ ବାର୍ଷିକ ଯୋଜନା ପ୍ରଣୟନ ପାଇଁ ଦୀର୍ଘମିଆଦୀ ଏବଂ ସ୍ୱଳ୍ପ ମିଆଦୀ ନୀତି ମାର୍ଗଦର୍ଶିକା ପ୍ରଦାନ କରିବା ହେଉଛି ରାଜ୍ୟ ଯୋଜନା ବୋର୍ଡର କାମ। କିନ୍ତୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବୋର୍ଡର ଚେୟାରମ୍ୟାନ୍ ଥିବାବେଳେ ସଞ୍ଜୟ ଦାସ ବର୍ମା, ବିଷ୍ଣୁ ଦାସଙ୍କ ଭଳି ନେତା ଉପାଧ୍ୟକ୍ଷ ଥିଲେ ମଧ୍ୟ ଥରୁଟିଏ ବୈଠକ ନ ଡାକିବା ସେବେକର ବିଜେଡି ସରକାର ଯୋଜନା ବୋର୍ଡକୁ କେତେ ଗୁରୁତ୍ୱ ଦେଉଥିଲେ ତାର ବଡ଼ ପ୍ରମାଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରା ଓ ପ୍ରଦୀପ୍ତ ମଲ୍ଲିକଙ୍କ ସହ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।